श्रीगुरवे नमः। गुरु ब्रह्मा गुरु विष्णु गुरुदेव महेश्वर गुरुरेव परम ब्रह्म तस्मै श्री गुरवे नमः। ମୁଁ ମୋର ଗୁରୁ ଶ୍ରୀ ପ୍ରଦ୍ୟୁମ୍ନ କିଶୋର ଦେବଙ୍କ ଚରଣ କମଳରେ କୋଟି କୋଟି ଭକ୍ତିପୂତ ପ୍ରଣାମ ଜଣାଉଛି। ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର ପ୍ରଭୁ ବଳଭଦ୍ର, ଦେବୀ ମା ସୁଭଦ୍ରା, ସୁଦର୍ଶନ ଦେବ ଏବଂ ଆଦ୍ୟଶକ୍ତି ମା ଶାରଳାଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ମୁଁ ମୋର ଗୁରୁଙ୍କ ବିଷୟରେ ଅଙ୍ଗେ ଲେଖାଇଥିବା କିଛି ଅନୁଭୂତି କହିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ଗୁରୁଙ୍କ ବିଷୟରେ କହିଥିବା ବାଣୀ ସମ୍ୟକ୍ ଭାବରେ ବର୍ଣ୍ଣନା କରୁଛି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ଅର୍ଥାତ୍ ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯାଇ ସତ୍ୟକୁ ଜାଣ, ବିନମ୍ରତାର ସହ ତାଙ୍କୁ ପ୍ରଶ୍ନ କର ଏବଂ ତାଙ୍କର ସେବା କର। ଏହିପରି ଜଣେ ଶାସ୍ତ୍ରଜ୍ଞ ମହାପୁରୁଷ ତୁମକୁ ଜ୍ଞାନ ପ୍ରଦାନ କରିପାରିବେ, କାରଣ ସେ ସତ୍ୟର ଦର୍ଶନ କରିସାରିଛନ୍ତି। ତାହେଲେ ଏହି ଦୁସ୍ତର କଳିକାଳରେ ଆମେ ପୂର୍ଣ୍ଣ ଗୁରୁଙ୍କ ସନ୍ଧାନ କିପରି ପାଇବା? ଏହାର ଉତ୍ତର ଦେବାକୁ ଯାଇ ରାମଚରିତ ମାନସରେ ସନ୍ଥ ତୁଳସୀ କହୁଛନ୍ତି, ଗୁରୁ ବିନ ଭବନିଧି ତରହୀନ କୋଇ ଚାହେ ବିରଞ୍ଚି ଶଙ୍କର ସମ ହୋଇ। ଅର୍ଥାତ୍ ଏହି ଭବ ସଂସାର ରୂପକ ସମୁଦ୍ରରୁ ତରିବାକୁ ହେଲେ ଭଗବାନ ବ୍ରହ୍ମା ଓ ଶଙ୍କର ଅବତାର ନେଲେ ବି ତାଙ୍କୁ ଗୁରୁର ଆବଶ୍ୟକତା ପଡ଼ିବ। ଭଗବାନଙ୍କୁ ମଧ୍ୟ ରାମକୃଷ୍ଣ ଆଦି ଅବତାରରେ ଗୁରୁଙ୍କ ଆଶ୍ରୟକୁ ଯିବାକୁ ପଡ଼ିବ। ଏଣୁ ସଂସାରରେ ଗୁରୁର ଆବଶ୍ୟକତା ଅନିବାର୍ଯ୍ୟ। ଦ୍ୱନ୍ଦ୍ୱ ପରିତ୍ୟାଗ କରି ଶୁଦ୍ଧ ମନରେ ଗୁରୁଙ୍କର ସେବା କଲେ ସେ ଶାସ୍ତ୍ର ଜ୍ଞାନ ଓ ବିଚାର ଶକ୍ତି ଦେଇ ତୁମକୁ ପରମ ଆନନ୍ଦ ପ୍ରଦାନ କରିବେ। ଏହା ସହିତ ତୁମର ଆତ୍ମାକୁ ପରମାତ୍ମାଙ୍କ ସହିତ ଲୀନ କରିବାରେ ମଧ୍ୟ ସହାୟକ ହେବେ। ମୁଁ ମୋର ଶ୍ରୀ ଗୁରୁଙ୍କ ସହିତ ଅଙ୍ଗେ ଲିଭାଇଥିବା ଏକ ଘଟଣା ଆପଣଙ୍କ ସମ୍ମୁଖରେ ବର୍ଣ୍ଣନା କରୁଛି। ଦିନେ ଗୋଟିଏ ଝିଅର ଶରୀର ପ୍ରବଳ ଅସୁସ୍ଥ ଥିଲା। ସେ ଗୁରୁଦେବଙ୍କ ପାଖକୁ ଆସି କହିଲା, ହେ ଗୁରୁଦେବ, ମୁଁ ମୋ ଶରୀର ଆରୋଗ୍ୟ ପାଇଁ ଅନେକ ଡକ୍ଟରଙ୍କ ପରାମର୍ଶ ନେଲା ପରେ ମଧ୍ୟ କୌଣସି ସୁଫଳ ପାଇନାହିଁ। ମୁଁ ମୋର ଶେଷ ଆଶା ନେଇ ଆପଣଙ୍କ ନିକଟକୁ ଆସିଛି। ତାପରେ ଗୁରୁଦେବ ସେହି ଝିଅକୁ ପାଖରେ ବସାଇ ଜଗନ୍ନାଥଙ୍କୁ ତୁଳସୀ ଦେଲେ ଏବଂ ପ୍ରତିଦିନ ଗୀତା ପାଠ କରିବାକୁ ପରାମର୍ଶ ମଧ୍ୟ ଦେଲେ। ଏଥିସହିତ ଏକ ମନ୍ତ୍ର ଜପ କରିବାକୁ ମଧ୍ୟ କହିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ବିନା କୌଣସି ଔଷଧରେ ମାତ୍ର 21 ଦିନରେ ସେ ଝିଅଟି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥିଲା। ଯେତେବେଳେ ଆମେ ସମସ୍ତେ ଗୁରୁଙ୍କୁ ଏହି ବିଷୟରେ ପଚାରିଲୁ, ଗୁରୁଦେବ ବିନମ୍ରତାର ସହିତ କହିଲେ, ଶ୍ରୀ ଜଗନ୍ନାଥ ବଞ୍ଚାଇ ଦେଲେ। ରକ୍ଷେ ହରି ତ ମାରେ କିଏ, ମାରେ ହରି ତ ରକ୍ଷେ କିଏ। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକର କଥା ହେଉଛି, ଆମେ ପଚାରିଲୁ ଯେ ଆପଣ ବନ୍ତାଇଥିବା ମହାମନ୍ତ୍ରଟି କ'ଣ? ଗୁରୁଦେବ ସ୍ମିତ ହାସ୍ୟରେ କହିଥିଲେ, ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ ଜପ ହରେ ରାମକୃଷ୍ଣ ଶ୍ରୀରାଧା ମୋହନ। ଏଥିରେ ଆପଣଙ୍କୁ ଆଉ କ'ଣ ବା କହିବି? ଆପଣ ଏଥିରୁ ଗୁରୁଙ୍କ ମହିମା ବିଷୟରେ ସବୁ ଜାଣିପାରିଥିବେ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଦେବ।